ଅଣ୍ଡର 19 ୱାର୍ଲଡ କପ୍, ଇଂଲଣ୍ଡକୁ ହରାଇ ଷଷ୍ଠ ଥର ବିଶ୍ୱକପ୍ ଜିତିଲା ଭାରତ। ହିରୋ ସାଜିଲେ ବୈଭବ ସୂର୍ଯ୍ୟବଂଶୀ। ପରୀକ୍ଷା ପେ ଚର୍ଚ୍ଚାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ସବୁ ପରିବେଶ ଆରାମଦାୟକ। ପ୍ରେସର ନୁହେଁ, ପେସେନ୍ସ ରଖି ପଢ଼ିବା ଉଚିତ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ଓଡ଼ିଶା ଏହାର ପାରମ୍ପରିକ ଶକ୍ତିକୁ ଡିଜିଟାଲ ଇଣ୍ଟେଲିଜେନ୍ସରେ କରୁଛି ପରିବର୍ତ୍ତନ, ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀରେ କହିଲେ ମୁଖ୍ୟମନ୍ତ୍ରୀ। ବାଟବଣା ସ୍କୁଲ ପିଲାଙ୍କ ପୋଷାକ ବଣ୍ଟନ। ଆଜି ସୁଦ୍ଧା ପୋଷାକ ବଣ୍ଟନ ରିପୋର୍ଟ ଦେବାକୁ ଡିଓଙ୍କୁ ଚିଠି ଲେଖିଲେ ଓସେପା। ମାର୍ଚ୍ଚ 31 ଯାଏଁ ବଢ଼ିଲା ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି। ଆବେଦନ କରିବାର 15 ଦିନ ଭିତରେ ମିଳିବ ଟଙ୍କା। ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ସାମିଲ ହେଲେ ମହାମହିମ। ଡିଜିଟାଲ ଆର୍ଥିକ ଓ ବୀମା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରର ଭବିଷ୍ୟତ ପାଇଁ ଓଡ଼ିଶାର ପଦକ୍ଷେପକୁ କଲେ ପ୍ରଶଂସା। ମାସେ ନ ପୂରୁଣୁ ପୁଣି ରାଜ୍ୟରେ ଏକାଧିକ କୋର୍ଟକୁ ଆସିଲା ବୋମା ଧମକ। କଟକ, ପୁରୀ, ଫୁଲବାଣୀ ଓ ଯାଜପୁରରେ ଭୟର ବାତାବରଣ। କିଟ୍, କିସ୍, ଦକ୍ଷିଣ କୋରିଆରେ ହାନସିଓ ବିଶ୍ୱବିଦ୍ୟାଳୟରେ ଶୈକ୍ଷିକ ସହଭାଗିତାକୁ ନେଇ ପୂର୍ଣ୍ଣ ବୁଝାମଣା ସ୍ୱାକ୍ଷରିତ। ଆନନ୍ଦପୁର ଗଞ୍ଜେଇ ମାଫିଆଙ୍କୁ ମହଙ୍ଗା ପଡ଼ିଲା ମଟନ ଖାଇବା। ହୋଟେଲରେ ମାଡ଼ି ବସିଲା ପୋଲିସ। କନ୍ଧମାଳ 15 ମାଓବାଦୀଙ୍କ ଆତ୍ମସମର୍ପଣ। ବୌଦ୍ଧ ଜିଲ୍ଲା ହେଲା ମାଓମୁକ୍ତ। ରାଜଧାନୀରେ ପୋଲିସ ଏସ୍ଆଇ ଚାକିରି ଆଶାୟୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଲେ ଧାରଣା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଆଶ୍ୱସ୍ତି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାରେ ହାଇକୋର୍ଟରୁ ଆଗୁଆ ଜାମିନ ମଞ୍ଜୁର। ସହରାଞ୍ଚଳରେ ରହୁଥିବା ଗରିବଙ୍କୁ ଭଡ଼ାରେ ଘର ଦେବେ ରାଜ୍ୟ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ଦିଲ୍ଲୀ ସଫଦରଜଙ୍ଗ ଫ୍ଲାଇଓଭର ନିକଟରେ ଏନ୍ଡିଏମ୍ସି ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 20ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ମହିଳାଙ୍କ ବିନା ଇଚ୍ଛାରେ ପିଲା ଜନ୍ମ କରିବାକୁ ବାଧ୍ୟ କରିପାରିବେ ନାହିଁ ଅଦାଲତ, ସୁପ୍ରିମକୋର୍ଟ। ଆଜିଠୁ ଟ୍ୱେଣ୍ଟି 20 ବିଶ୍ୱକପ୍। ସନ୍ଧ୍ୟା 7ଟାରେ ମୁମ୍ବାଇରେ ଆମେରିକାକୁ ଭେଟିବ ଭାରତ। ମନୋଜ ବାଜପେୟୀଙ୍କ ଫିଲ୍ମକୁ ନେଇ ବିବାଦ। ଚଳଚ୍ଚିତ୍ର ଘୁସଖୋର ପଣ୍ଡିତର ଟାଇଟଲ ଓ ଟିଜରକୁ ନେଇ ଉତ୍ତରପ୍ରଦେଶରେ ଜନ ଅସନ୍ତୋଷ। ଉତ୍ତରାଖଣ୍ଡ 200 ମିଟର ଘାଇକୁ ଖସିଲା ବରଯାତ୍ରୀ ବସ୍। 13 ମୃତ, 34 ଆହତ। ଚଳିତ ମାସ ତୃତୀୟ ସପ୍ତାହରେ ଭାରତ ଆସିବେ ଫ୍ରାନ୍ସ ରାଷ୍ଟ୍ରପତି। 18ରେ ନୂଆଦିଲ୍ଲୀରେ ଏଆଇ ସମ୍ମିଳନୀରେ ଯୋଗ ଦେବା ସମ୍ଭାବନା। ଇସଲାମାବାଦ ନମାଜ ପାଠ ବେଳେ ଭୟଙ୍କର ବିସ୍ଫୋରଣ। ଚାରିଆଡ଼େ ଛିଟିକି ପଡ଼ିଲା ମୃତଦେହ। 25 ମୃତ, 80ରୁ ଅଧିକ ଗୁରୁତର।